1988 ମସିହାରେ ଇଂଲଣ୍ଡକୁ ଏକ ସିରିଏଲ୍ କିଲରର ଭୟ ଥିଲା। ସେ ସିରିଏଲ୍ କିଲର କେବଳ ବେଶ୍ୟା ମହିଳାମାନଙ୍କୁ ହତ୍ୟା କରୁଥିଲା, ହେଲେ ସେ ଏହି ହତ୍ୟାକାଣ୍ଡଗୁଡ଼ିକୁ ଅତି ଭୟଙ୍କର ଭାବରେ କରୁଥିଲା ଏବଂ ମହିଳାମାନଙ୍କର ଅଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ବାହାର କରିନେଉଥିଲା। 1988ରୁ 1991 ମଧ୍ୟରେ ସେ ଡର୍ଜନେ ମହିଳାଙ୍କୁ ହତ୍ୟା କରିସାରିଥିଲା, ହେଲେ 1988ରେ ହୋଇଥିବା 5ଟି ମହିଳାଙ୍କ ହତ୍ୟାକାଣ୍ଡ ପ୍ରାୟ ସମାନ ଥିଲା। ଏହି 5 ଜଣଙ୍କ ମଧ୍ୟରୁ ଗୋଟେ ମହିଳାଙ୍କ ମୃତଦେହ ପାଖରୁ ଏକ ଚିଠି ଦେଖିବାକୁ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ସେ ଆହୁରି ଅଧିକ ହତ୍ୟା କରିବାକୁ ଯାଉଛି। ଯାହାପରେ ସେ ସିରିଏଲ୍ କିଲରର ଭୟ ଆହୁରି ଅଧିକ ବଢ଼ିବାକୁ ଲାଗିଲା ଏବଂ ଲୋକମାନେ ଘରୁ ବାହାରିବାକୁ ଡରିବାକୁ ଲାଗିଲେ। ସେହି ଚିଠି ପଢ଼ିବା ପରେ ଲୋକମାନେ ସେ ସିରିଏଲ୍ କିଲରର ନାମ ଜ୍ୟାକ୍ ଦ ରିପର ରଖିଥିଲେ, କିନ୍ତୁ ଏହା ସ୍ପଷ୍ଟ ହୋଇନଥିଲା ଯେ ଆକ୍ଚୁଆଲି ଚିଠିଟିକୁ ହତ୍ୟାକାରୀ ନିଜେ ଲେଖିଥିଲା ନା କିଛି ସାମ୍ବାଦିକମାନେ ଏହି ଖବରକୁ ଅଧିକ ପ୍ରଚାର କରିବା ପାଇଁ ଲେଖିଥିଲେ। ଏହି ହତ୍ୟାକାଣ୍ଡର 130 ବର୍ଷ ପରେ ମଧ୍ୟ ସେ ହତ୍ୟାକାରୀ କିଏ ଓ ତାଙ୍କର ପ୍ରକୃତ ନାମ କ'ଣ ତାହା ଏଯାଏଁ ଜଣାପଡ଼ିନାହିଁ।